ମହାନକ୍ଷତ୍ର ଦିବସରେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ତ୍ରିପାଠୀ ସମ୍ବର୍ଦ୍ଧିତ। ବଲାଙ୍ଗୀର ପବିତ୍ର ଶ୍ରୀରାମ ନବମୀ ଦିବସରେ ବଲାଙ୍ଗୀରରୁ ଦୀର୍ଘ 70 ବର୍ଷ ହେଲା ଶ୍ରୀମାନ ରଘୁନନ୍ଦନ ସିଂହଙ୍କ ସମ୍ପାଦନାରେ ପ୍ରକାଶ ପାଇ ଆସୁଥିବା ସାପ୍ତାହିକ ସମ୍ବାଦପତ୍ର ପ୍ରେରଣାର 17ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ବଲାଙ୍ଗୀରସ୍ଥିତ ସାମ୍ବାଦିକ ଭବନଠାରେ ବହୁ ଆଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟନାଗଡ଼ ବିଧାୟକ ଶ୍ରୀମାନ ସରୋଜ କୁମାର ମେହେର ଯୋଗଦାନ କରି ଶ୍ରୀମାନ ସିଂହଙ୍କ ସମ୍ପାଦନାରେ ପ୍ରକାଶ ପାଇ ଆସୁଥିବା ପ୍ରେରଣା ସମସ୍ତଙ୍କ ପାଇଁ ଏକ ପ୍ରେରଣା ଅଟେ। ସତ୍ୟ ନିର୍ଭୀକ ଭାବେ ପ୍ରେରଣା ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଘରେ ଘରେ ପୁରେ ପୁରେ ଅତି ଆଦରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀରର ନବନିର୍ବାଚିତ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦାନ କରି ପ୍ରେରଣାର ଦୀର୍ଘାୟୁ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ତଥା ସ୍ତମ୍ଭକାର ନୂଆଦିଲ୍ଲୀ ଡକ୍ଟର ସୁଜିତ କୁମାର କୃଷେଟ ଯୋଗଦେଇ ସମ୍ବାଦ ଏବଂ ସାମ୍ବାଦିକତା ଉପରେ ସାରଗର୍ଭକ ଭାଷଣ ଦେଇ ଉପସ୍ଥିତ ସାମ୍ବାଦିକଙ୍କ ଖୁବ୍ ସୁନ୍ଦର ଭାବେ ହୃଦୟକୁ ଛୁଇଁଲା ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସରରେ ବରଗଡ଼ ଜିଲ୍ଲାର ବିଭିନ୍ନ ସମ୍ବାଦପତ୍ରରେ ଜଡ଼ିତ ଥିବା ବରିଷ୍ଠ ସାମ୍ବାଦିକ ଶ୍ରୀମାନ ନିରଞ୍ଜନ ତ୍ରିପାଠୀଙ୍କୁ ତାଙ୍କ କଲମରେ ଲିଖିତ ସତ୍ୟ ସମ୍ବାଦ ନିର୍ଭୀକତା ପାଇଁ ଏକ ଭବ୍ୟ ଉତ୍ସବରେ ସାମ୍ବାଦିକତା କ୍ଷେତ୍ରରେ ଶ୍ରୀମାନ ତ୍ରିପାଠୀ ଏକ ମାଇଲଖୁଣ୍ଟ ଭାବେ ବିବେଚିତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। SBN ବ୍ୟୁରୋ।